ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଏଷ୍ଟ୍ରୋ ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ପାଇଁ ବାର୍ଷିକ, ମାସିକ ଏବଂ ସାପ୍ତାହିକ ରାଶିଫଳ ଆଣିଥାଉ। ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ସେପ୍ଟେମ୍ବର ମାସର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ମିଶ୍ରିତ ଫଳଦାୟକ ଅଟେ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଦେହ ଓ ମନ ଭଲ ରହିବ, ମାତ୍ର ମାସର ଶେଷ ଆଡ଼କୁ ଶାରୀରିକ ଏବଂ ମାନସିକ ସମସ୍ୟାରେ ପଡ଼ିପାରନ୍ତି। ଏ ମାସରେ କୌଣସି କାର୍ଯ୍ୟକୁ ଦୃଢ଼ ସଂକଳ୍ପ ନେଇ କରିବେ ଏବଂ ସେଥିରେ ସଫଳତା ପାଇବେ। ଏ ମାସରେ ଆପଣ ଶତ୍ରୁମାନଙ୍କୁ ଦମନ କରିବାରେ ସଫଳ ହେବେ। ମାସର ଶେଷ ଆଡ଼କୁ ଆପଣ ଅର୍ଥ ସଙ୍କଟରେ ପଡ଼ିପାରନ୍ତି ଏବଂ ଦାରିଦ୍ରତା ଲାଗି ରହିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ସହିତ ସଫଳତା ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାକୁ ସାମ୍ନା କରିବାକୁ ପଡ଼ିପାରେ। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ ସ୍ଥିତି ସଂଘର୍ଷପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ମହିଳାମାନେ ମାସର ପ୍ରଥମାର୍ଦ୍ଧରେ ଅର୍ଥ ସଞ୍ଚୟ କରିପାରନ୍ତି। ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ ଏ ମାସଟି ପ୍ରୀତିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷାରେ ସଫଳତା ଅର୍ଜନ କରିବେ। ଆପଣଙ୍କ ପାଇଁ ଶୁଭବାର ମଙ୍ଗଳବାର ଏବଂ ଗୁରୁବାର। ଶୁଭ ରଙ୍ଗ ଲାଲ ଏବଂ ଧଳା। ଶୁଭ ସଂଖ୍ୟା 1, 8, 9। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତି ଏବଂ ମହିଳାମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ବେଶ ଭଲରେ କଟିବ। ଏ ମାସଟି ସାରା ଆପଣ ଶାରୀରିକ ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ଏହି ମାସରେ ଆପଣ କୌଣସି କାର୍ଯ୍ୟକୁ ନେଇ ସଦାସର୍ବଦା ବ୍ୟସ୍ତ ରହିବେ। କୌଣସି ସହକର୍ମୀଙ୍କ ଠାରୁ ସାହାଯ୍ୟ ଓ ସହାନୁଭୂତି ପାଇ କର୍ମକ୍ଷେତ୍ରରେ ଆଗେଇବେ। ନୂତନ କର୍ମ ନିଯୁକ୍ତି ପାଇବାର ଯୋଗ ରହିଛି ଏବଂ ସମସ୍ତ କର୍ମରେ ଉତ୍ସାହ ବୃଦ୍ଧି ପାଇବ। ଚାକିରିରେ ମାଲିକ କିମ୍ବା ଉପରସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ମିଳିବା ସହିତ ନିଜର ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ନେଇ ବ୍ୟସ୍ତ ରହିବେ ଏବଂ ବହୁ ଧନ ଲାଭର ଯୋଗ ରହିଛି। ନୂଆ ନୂଆ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ସଫଳତାର ସହ ଆଗେଇବେ। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ ସ୍ଥିତି ଶାନ୍ତିପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ଉତ୍ତମ ବୁଝାମଣା ଦେଖାଦେବ। ମାସର ଶେଷ ବେଳକୁ ମହିଳାମାନେ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଏ ମାସଟି ସୁଖ ଶାନ୍ତିରେ କଟିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସାହାଯ୍ୟ ଓ ସହାନୁଭୂତି ପାଇବେ। ପରୀକ୍ଷାର୍ଥୀମାନେ ସଫଳତାର ସହ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କ ପାଇଁ ଶୁଭବାର ବୁଧବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ନୀଳ ଓ ଧଳା। ଶୁଭ ସଂଖ୍ୟା 5, 6, 8। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ସେତେଟା ଭଲରେ ଯିବ ନାହିଁ। ଏହି ମାସରେ ଆପଣ ଶାରୀରିକ ପୀଡ଼ାରେ ପଡ଼ିପାରନ୍ତି। ଶରୀର ଦୁର୍ବଳ ରହିବା ସହିତ ମାନସିକ ଦୁଶ୍ଚିନ୍ତା ଦେଖାଦେବ। କୌଣସି କର୍ମରେ ବିଳମ୍ବରେ ସଫଳତା ପାଇବାର ଯୋଗ ରହିଛି। ଗୁପ୍ତ ଶତ୍ରୁମାନଙ୍କୁ ଦମନ କରିବାରେ ସଫଳ ହେବେ। କୌଣସି ଧାର୍ମିକ କାର୍ଯ୍ୟରେ ମନ ବଳେଇ ପାରନ୍ତି କିମ୍ବା କୌଣସି ଧର୍ମ କାର୍ଯ୍ୟରେ ଭାଗ ନେବେ। ଆୟ ଉତ୍ତମ ହେବ ଏବଂ ବକେୟା ଅର୍ଥରାଶି ମିଳିପାରେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଉପରସ୍ଥ ଅଧିକାରୀମାନଙ୍କୁ ଖୁସି କରାଇବେ। ବ୍ୟବସାୟୀମାନେ ମଧ୍ୟ ନିଜର ବ୍ୟବସାୟ ବୃଦ୍ଧି କରାଇବା ସହିତ ଅର୍ଥ ଲାଭର ଯୋଗ ରହିଛି। ପାରିବାରିକ ବନ୍ଧୁ ମିଳନର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣାରେ କେତେକାଂଶରେ ବ୍ୟତିକ୍ରମ ଦେଖାଦେଇପାରେ। ମାସର ପ୍ରଥମାର୍ଦ୍ଧରେ ପାରିବାରିକ ଅନଟନ ଏବଂ ମନ୍ଥର ଗତି ଦେଖାଦେବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି ଏବଂ ପରୀକ୍ଷାର୍ଥୀମାନେ ସଫଳତା ପାଇବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭବାର ରବିବାର ଏବଂ ବୁଧବାର ଓ ଶୁକ୍ରବାର। ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ଶୁଭାଶୁଭ ମିଶ୍ରିତ ଫଳଦାୟୀ ଅଟେ। ମାସର ପ୍ରଥମାର୍ଦ୍ଧରେ ଶାରୀରିକ ପୀଡ଼ା ଏବଂ ମାନସିକ ଅଶାନ୍ତି ଦେଖାଦେବ। ବିଭିନ୍ନ ବାଟରେ କ୍ଷୟକ୍ଷତିର ସୂଚନା ରହିଛି। କୌଣସି କରୁଥିବା କର୍ମ ଅଧାରେ ରହିଯାଇପାରେ। ଆୟ ହ୍ରାସ ପାଇବା ଯୋଗୁଁ ଧାର କରଜ ବଢ଼ିବାର ସମ୍ଭାବନା ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ପାରିବାରିକ ଅଶାନ୍ତି ଏବଂ ମନୋମାଳିନ୍ୟ ଦେଖାଦେଇପାରେ, କିନ୍ତୁ ମାସର ଶେଷ ବେଳକୁ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ସୁଧାର ଆସିବ। କୌଣସି ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରେଇବେ। ଆର୍ଥିକ ଦୁରାବସ୍ଥା ସୁଧୁରି ଯାଇ ଧନ ଲାଭର ଯୋଗ ଦେଖାଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେଇପାରେ। ବ୍ୟବସାୟରେ ଅତ୍ୟଧିକ ଲାଭର ସମ୍ଭାବନା ରହିଛି। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ରହିବ। ପାରିବାରିକ ଉତ୍ତମ ବୁଝାମଣା ଦେଖାଦେବ। ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ ମଧ୍ୟ ଏ ମାସଟି ପ୍ରୀତିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ପରୀକ୍ଷାର୍ଥୀମାନେ ମଧ୍ୟ ସୁଯୋଗର ଫାଇଦା ଉଠେଇବେ। ଆପଣଙ୍କ ପାଇଁ ଶୁଭବାର ରବିବାର ଏବଂ ସୋମବାର। ଶୁଭ ରଙ୍ଗ ଧଳା ଓ ନାଲି। ଶୁଭ ସଂଖ୍ୟା 2, 7, 9। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ସମ୍ପୂର୍ଣ୍ଣ ଅଶୁଭତ୍ୱ ମଧ୍ୟ ଦେଇ ଗତି କରିବ। ଶାରୀରିକ ଏବଂ ମାନସିକ ଦୁଶ୍ଚିନ୍ତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଏବଂ ଉଦାସୀନତା ଭାବ ଦେଖାଦେବ। ମାସର ପ୍ରଥମାର୍ଦ୍ଧରେ କୌଣସି ଦାମୀ ଜିନିଷ ଚୋରି କିମ୍ବା ନଷ୍ଟ ହେବାର ସମ୍ଭାବନା ରହିଛି। ଆୟ କ୍ରମେ ବୃଦ୍ଧି ପାଇବ, ମାତ୍ର ବ୍ୟୟର ମାତ୍ରା ବଢ଼ିପାରେ। ମାସର ପ୍ରଥମାର୍ଦ୍ଧରେ ଚାକିରି କ୍ଷେତ୍ରରେ କୌଣସି କଥା ପାଇଁ ଅଭିଯୁକ୍ତ ହୋଇପାରନ୍ତି ଏବଂ ସ୍ଥାନାନ୍ତରର ସମ୍ଭାବନା ରହିଛି। କିନ୍ତୁ ମାସର ଶେଷ ବେଳକୁ ଚାକିରିରେ ପ୍ରତିଷ୍ଠା ବଢ଼ିବ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି କ୍ଷତିର ସମ୍ଭାବନା ରହିଛି। ଯୌଥ ବ୍ୟବସାୟ ଭାଙ୍ଗି ଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ନାନା ପ୍ରକାର ଦୁଶ୍ଚିନ୍ତା ଦେଖାଦେବ। ପାରିବାରିକ ଜୀବନରେ ନୀତିଭ୍ରଷ୍ଟର ସୂଚନା ମିଳେ। ମନରେ ସବୁବେଳେ ବ୍ୟାକୁଳତା ଭାବ ଦେଖାଦେବ। ପ୍ରେମୀ ଯୁଗଳମାନେ ମଧ୍ୟ ଏ ମାସରେ ଅଶୁଭତ୍ୱର ଶିକାର ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପଢ଼ାପଢ଼ିରେ ଅବହେଳା ଏବଂ ନିନ୍ଦିତ ହୋଇପାରନ୍ତି। କୌଣସି ପ୍ରତିଯୋଗିତାରେ ଅସଫଳ ହେବାର ସମ୍ଭାବନା ରହିଛି। ପରୀକ୍ଷାର୍ଥୀମାନେ ମଧ୍ୟ ପଛେଇ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭବାର ରବିବାର ଏବଂ ଗୁରୁବାର। ଶୁଭ ରଙ୍ଗ ଧଳା ଓ ନାରଙ୍ଗୀ। ଶୁଭ ସଂଖ୍ୟା 1, 4, 5, 6। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ମଧ୍ୟମ ଫଳଦାୟୀ ଅଟେ। ଶାରୀରିକ ଏବଂ ମାନସିକ ସୁସ୍ଥତା ଅନୁଭବ କରିବେ। ମାସର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। କୌଣସି ସଂଗଠନକୁ ସୁଦୃଢ଼ କରିବାରେ ସକ୍ଷମ ହେବେ। ସବୁ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉପରସ୍ଥ ଅଧିକାରୀମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ହେବ। ମାତ୍ର ମାସର ଶେଷ ଆଡ଼କୁ କର୍ମକ୍ଷେତ୍ରରେ ଅବନତି ଦେଖାଦେବ। ବ୍ୟୟର ମାତ୍ରା ଅଧିକ ହେବା ଯୋଗୁଁ ଚିନ୍ତିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ବିଦେଶକୁ ଯିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ପ୍ରଚାର ଓ ପ୍ରସାର ଘଟିବ। ପାରିବାରିକ ଜୀବନରେ କୌଣସି କଠୋର ନିଷ୍ପତ୍ତି ନେଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ କୌଣସି କଥା ପାଇଁ ଶୋକ ସନ୍ତାପ ବୃଦ୍ଧି ପାଇବ। ମନରେ ସଦାସର୍ବଦା ଦୁଶ୍ଚିନ୍ତା ଦେଖାଦେବାର ସମ୍ଭାବନା ରହିଛି। ପ୍ରେମୀ ଯୁଗଳମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଅପେକ୍ଷା ଖେଳକୁଦରେ ମନ ଲଗେଇବେ। ପରୀକ୍ଷାର୍ଥୀମାନେ ସୁଫଳ ପାଇବେ। ଆପଣଙ୍କ ପାଇଁ ଶୁଭବାର ବୁଧବାର ଏବଂ ଗୁରୁବାର। ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 2, 3, 5, 6। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ବେଶ ଭଲରେ କଟିବ। ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ଆଶା କରିଥିବା ଦିଗରୁ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ କର୍ମକୁ ନେଇ ଅଗ୍ରଗତି କରିବେ। କୌଣସି କାମରେ ଦୂରଯାତ୍ରା କରିବାର ଯୋଗ ରହିଛି। ଉତ୍ତମ ଆୟ ଯୋଗୁଁ ମନରେ ପ୍ରଫୁଲ୍ଲତା ଦେଖାଦେବ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ଚାକିରି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା ସହିତ ଉପରସ୍ଥ ଅଧିକାରୀମାନେ ସହଯୋଗର ହାତ ବଢ଼େଇବେ। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଅଧିକ ପରିଶ୍ରମ କରି ସଫଳତା ପାଇବେ ଏବଂ ବ୍ୟବସାୟର ପ୍ରଚାର ଏବଂ ପ୍ରସାର ଘଟିବ। ମହିଳାମାନଙ୍କ କ୍ଷେତ୍ରରେ ଅର୍ଥ ସଞ୍ଚୟ କରିବାର ଯୋଗ ରହିଛି ଏବଂ ସ୍ୱାବଲମ୍ବୀ ହେବାର ପ୍ରୟାସ ଜାରି ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ଦେଖାଦେବ। ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ ଆତ୍ମସନ୍ତୋଷ ଦେଖାଦେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି। ପରୀକ୍ଷାର୍ଥୀମାନେ ମଧ୍ୟ ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭବାର ବୁଧବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ଧଳା ଓ ନାରଙ୍ଗୀ। ଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତି ଏବଂ ମହିଳାମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ମଧ୍ୟମ ଫଳଦାୟୀ ଅଟେ। ଶରୀରରେ ଅସୁସ୍ଥତା ଦେଖାଦେଇପାରେ ଏବଂ ମାନସିକ ଦୁଶ୍ଚିନ୍ତାରେ ପଡ଼ିପାରନ୍ତି। କୌଣସି କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେବ। ଶୁଭ କାର୍ଯ୍ୟରେ ପଛେଇ ଯିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଧନହାନି ଯୋଗୁଁ ଦାରିଦ୍ରତା ଦେଖାଦେବ। ମାତ୍ର ମାସର ଶେଷ ଆଡ଼କୁ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟକୁ କୌଶଳ କ୍ରମେ ପ୍ରାପ୍ତି କରିବେ। ପାରିବାରିକ ବନ୍ଧୁ ମିଳନ ଦେଖାଦେଇପାରେ। ଦୀର୍ଘ ଦିନର ଆଶା ପୂରଣ ନ ହେବାର ସମ୍ଭାବନା ରହିଛି। ମାସର ଶେଷ ଆଡ଼କୁ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ କୌଣସି କଥା ପାଇଁ ଭୟଭୀତ ରହିବେ। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ବ୍ୟବସାୟୀମାନେ ଧୀର ଓ ମନ୍ଥର ଗତିରେ ବ୍ୟବସାୟକୁ ଆଗେଇ ନେବେ। ମହିଳାମାନଙ୍କ ପାଇଁ ପାରିବାରିକ ସ୍ଥିତି ସଂଘର୍ଷପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ଦେଖାଦେଇପାରେ। ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ ଅଶୁଭତ୍ୱ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଭାଗ ନେବା ସହିତ ପଢ଼ାପଢ଼ିରେ ଅବହେଳା କରିବେ। ପରୀକ୍ଷାର୍ଥୀମାନଙ୍କର ମିଳିତ ଉଦ୍ୟମ ସଫଳ ହେବ। ଆପଣଙ୍କ ପାଇଁ ଶୁଭବାର ରବିବାର ଏବଂ ମଙ୍ଗଳବାର। ଶୁଭ ରଙ୍ଗ ଲାଲ ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ଖୁବ୍ ଭଲରେ କଟିବ। ଶାରୀରିକ ସୁସ୍ଥତା ରହିବା ସହିତ ମନରେ ପ୍ରଫୁଲ୍ଲତା ଦେଖାଦେବ। ଏ ମାସର ପ୍ରଥମାର୍ଦ୍ଧରେ ଧନ ସମ୍ମାନ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତିର ଯୋଗ ରହିଛି। ମାସର ଶେଷ ଆଡ଼କୁ କୌଣସି ଶୁଭ କର୍ମ ସମ୍ପାଦନ କରିବାର ଯୋଗ ରହିଛି। ଏ ମାସରେ ଆପଣ କୌଣସି ଅନୁଷ୍ଠାନ ଦ୍ୱାରା ପୁରସ୍କୃତ କିମ୍ବା ସମ୍ମାନିତ ହୋଇପାରନ୍ତି। ଅର୍ଥ ଉପାର୍ଜନ ପାଇଁ ଖୁବ୍ ଭଲ ସମୟ ରହିଛି। ଚାକିରି କ୍ଷେତ୍ରରେ ପ୍ରାଧାନ୍ୟତା ବୃଦ୍ଧି ପାଇବା ସହିତ ପଦୋନ୍ନତି ଦେଖାଦେବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନିଜର ବ୍ୟବସାୟରୁ ଖୁବ୍ ଲାଭ ପାଇବେ। ପାରିବାରିକ ଜୀବନ ଖୁବ୍ ଆନନ୍ଦଦାୟକ ହେବ। ମାତ୍ର ମାସର ଶେଷ ଆଡ଼କୁ ସନ୍ତାନ ପୀଡ଼ାର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ଉତ୍ତମ ବୁଝାମଣା ଦେଖାଦେବ। ପ୍ରେମୀ ଯୁଗଳଙ୍କ ପାଇଁ ଖୁବ୍ ଭଲ ସମୟ ରହିଛି। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ଆଗ୍ରହ ବଢ଼ିବା ସହିତ ସୁଖ ସନ୍ତୋଷ ବୃଦ୍ଧି ପାଇବ। ପରୀକ୍ଷାର୍ଥୀମାନେ ମଧ୍ୟ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭବାର ରବିବାର, ସୋମବାର ଏବଂ ଗୁରୁବାର। ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 5, 6, 8। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶିଙ୍କ ବିଷୟରେ। ମକର ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ମାସର ପ୍ରଥମାର୍ଦ୍ଧରେ ଭୟ ଓ ଆତଙ୍କିତ ହୋଇ ଦିନଗୁଡ଼ିକ ବିତେଇବେ। ଶାରୀରିକ ଏବଂ ମାନସିକ ସୁସ୍ଥତା ଅନୁଭବ କରିବେ। ମାତ୍ର ମାସର ଶେଷ ଆଡ଼କୁ ଶରୀରରେ ରୋଗ ପୀଡ଼ା ଦେଖାଦେବ। ମାନସିକ ଦୁର୍ବଳତା ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆୟ ମଧ୍ୟମ ଅଟେ। ଏ ମାସରେ ଆପଣଙ୍କ ଠାରୁ କୌଣସି ସହଯୋଗୀମାନେ ଦୂରେଇ ଯାଇପାରନ୍ତି। ବନ୍ଧୁବାନ୍ଧବମାନେ ମଧ୍ୟ ଦୂରେଇ ଯିବାର ସମ୍ଭାବନା ରହିଛି। କୌଣସି ବିବାଦଗ୍ରସ୍ତ କାର୍ଯ୍ୟରେ ପରାଜୟର ସୂଚନା ମିଳେ। ଏ ମାସରେ ଆପଣ ବାଦ ବିବାଦ ଏବଂ ପ୍ରତିଯୋଗିତା ଠାରୁ ଦୂରେଇ ରୁହନ୍ତୁ। ଚାକିରି କ୍ଷେତ୍ରରେ ଉପରସ୍ଥ ଅଧିକାରୀମାନଙ୍କ ଠାରୁ ପ୍ରତାରଣାର ଶିକାର ହୋଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟୀମାନଙ୍କର ଲାଭ କ୍ଷତି ପ୍ରାୟ ସମାନ ରହିବ। ମାତ୍ର ମାସର ଶେଷ ଆଡ଼କୁ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟରେ ଲାଭବାନ ହେବା ସହିତ ପ୍ରଚାର ଓ ପ୍ରସାର ଘଟିବ। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ କଳହ ଦେଖାଦେଇପାରେ। ପ୍ରେମୀ ଯୁଗଳଙ୍କ ପାଇଁ କେତେକାଂଶରେ ଅଶୁଭ ଫଳ ଦେଖାଦେବ। ଆପଣଙ୍କ ପାଇଁ ଶୁଭବାର ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ଅଶୁଭତ୍ୱ ମଧ୍ୟ ଦେଇ ଗତି କରିବ। ମାସର ପ୍ରଥମାର୍ଦ୍ଧରେ ଶରୀର ସୁସ୍ଥ ରହିବା ସହିତ ମନରେ ପ୍ରଫୁଲ୍ଲତା ଦେଖାଦେବ। ବେଳେବେଳେ କୌଣସି କଥାକୁ ନେଇ ମନରେ ଅସ୍ଥିରତା ଦେଖାଦେଇପାରେ। ମାସର ପ୍ରଥମାର୍ଦ୍ଧରେ ଅର୍ଥପ୍ରାପ୍ତିର ଯୋଗ ରହିଛି। କୌଣସି ଋଣ ପରିଶୋଧ କରିବାରେ ସମର୍ଥ ହେବେ। ମାତ୍ର ମାସର ଶେଷ ଆଡ଼କୁ ଶରୀରରେ ରୋଗ ପୀଡ଼ା ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଏବଂ ଅସ୍ଥିରତା ଲାଗି ରହିବ। କୌଣସି ଦାମୀ ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ଆୟଠାରୁ ବ୍ୟୟ ଅଧିକ ହେବ। ଚାକିରି କ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦେଖାଦେବ। ବ୍ୟବସାୟୀମାନଙ୍କ ଅସାବଧାନତା ଯୋଗୁଁ ବହୁ ଧନକ୍ଷୟର ଯୋଗ ରହିଛି। ପାରିବାରିକ ଜୀବନରେ ବନ୍ଧୁ ମିଳନ ଦେଖାଦେବ। ମହିଳାମାନଙ୍କ କ୍ଷେତ୍ରରେ ଶାରୀରିକ ପୀଡ଼ା ଏବଂ ଧନହାନିର ସମ୍ଭାବନା ରହିଛି। ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ତୁତୁ ମେମେ ଲାଗି ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ବାଧା ଉପୁଜିପାରେ। ଆପଣଙ୍କ ପାଇଁ ଶୁଭବାର ଶୁକ୍ରବାର ଏବଂ ଶନିବାର। ଶୁଭ ରଙ୍ଗ କଳା ଏବଂ ଘନ ନୀଳ। ଶୁଭ ସଂଖ୍ୟା 2, 3, 7, 9। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ମହିଳା ଏବଂ ପୁରୁଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ମିଶ୍ରିତ ଫଳଦାୟକ ଅଟେ। ଶାରୀରିକ ସୁସ୍ଥତା ଏବଂ ମାନସିକ ପ୍ରଫୁଲ୍ଲତା ଅନୁଭବ କରିବେ। ମାସର ପ୍ରଥମାର୍ଦ୍ଧରେ କୌଣସି ଜାଗାରେ ଆବଦ୍ଧ ହୋଇ ରହିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଅଧିକ ବ୍ୟୟ କରିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କୌଣସି ଭୁଲ ନିଷ୍ପତ୍ତି ନେଇ ପଶ୍ଚାତାପ କରିପାରନ୍ତି। ମାତ୍ର ମାସର ଶେଷ ଆଡ଼କୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି ଜାଗାରୁ ଅଚାନକ ଅର୍ଥ ଲାଭର ଯୋଗ ରହିଛି। ଏ ମାସରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। କର୍ମକ୍ଷେତ୍ରରେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ କ୍ରମେ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଖୁବ୍ ଧନ ଲାଭର ଯୋଗ ରହିଛି। ପାରିବାରିକ ପ୍ରୀତି ଲାଭ ଦେଖାଦେବ। ମହିଳାମାନଙ୍କ କ୍ଷେତ୍ରରେ ମାସର ଶେଷ ଆଡ଼କୁ ଧନ ଏବଂ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ନିବିଡ଼ତା ଦେଖାଦେବା ସହିତ ଉତ୍ତମ ବୁଝାମଣା ମଧ୍ୟ ଦେଖାଦେବ। ପ୍ରେମୀ ଯୁଗଳଙ୍କ ପାଇଁ ଉତ୍ତମ ସମୟ ରହିଛି। ଆପଣଙ୍କ ପାଇଁ ଶୁଭବାର ରବିବାର, ସୋମବାର ଏବଂ ଗୁରୁବାର। ଶୁଭ ରଙ୍ଗ ଧଳା ଓ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଏ ଥିଲା ସେପ୍ଟେମ୍ବର ମାସର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଏମିତି ବାର୍ଷିକ, ମାସିକ ଏବଂ ସାପ୍ତାହିକ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।